ବହୁତ ଆମେ ଅସନ୍ତୁଷ୍ଟ ଥିଲୁ ବିଜେପି ପକ୍ଷରୁ। ଆମେ କୁଣ୍ଡାରୁ 25ରୁ 30 ପିଲା ଆମେ ବହୁତ ମିଶିଲୁ। ଆମେ ପ୍ରତାପ ବାବୁଙ୍କର ଦୃଢ଼ ସାହସ ସକାଶେ ଆମେ ବି ସଂଗଠନ ବି ବଢି ଚାଲିଲା। ଆମେ ତାଙ୍କ ସାହସରେ ବି ଆଗେଇ ଚାଲୁ, ନବୀନ ବାବୁଙ୍କ ସାହସରେ। ତେଣୁ ଆମେ ବହୁତ ଅଶାନ୍ତି ହେଇକି ଆମେ ଦଳ ଛାଡ଼ିବା ବାଧ୍ୟ ହେଲୁ। ଆମକୁ ବହୁତ ହଇରାଣ ବି କରାହଉଥିଲା ବିଜେପି ତରଫରୁ, ବହୁତ ବି ଅସନ୍ତୁଷ୍ଟ ହଉଥିଲୁ ଆମେ, ଅଣଦେଖା ବି କରୁଥିଲେ ଆମକୁ ବି ବହୁତ। ଆଗକୁ ଆମେ ବହୁତ ଭରସା ଅଛି ପ୍ରତାପ ବାବୁଙ୍କ ଉପରେ, ଆଗକୁ ଆମେ ବହୁତ ମାଡ଼ି ଚାଲିବୁ। ବହୁତ ବି ଆମେ ମାଙ୍ଗା ତରଫରୁ ଆଉ ଆମ କୁଣ୍ଡା ପଞ୍ଚାୟତ ତରଫରୁ ବହୁତ ଆମେ ଟିକେଟ୍ ଦେବୁ।